ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଏବେ ମହାନଦୀରେ ପ୍ରବାହିତ ହେବା ପରେ ଏବେ ଯେଉଁ ବାଙ୍କୀର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେ ତଳିଆ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଏବେ ଭୟଭୀତ ଅଛନ୍ତି, ମନରେ ଭୟ ସଞ୍ଚାର ହୋଇଛି। ଏବେ ହୀରାକୁଦ 20 ଗେଟ୍ରୁ 20 ଗେଟ୍ ବନ୍ଦ କଲା ପରେ ମଧ୍ୟ ଯେତିକି ପାଣି ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଛି, ବାଙ୍କୀ ମହାନଦୀର ଅପରପାର୍ଶ୍ୱରେ ଯେଉଁ ଘୋଡ଼ାବର ଗାଁ ରହିଛି, ଯେଉଁ ହୁଳୁହୁଳା ସେତୁ ରହିଛି, ତା'ର ପାଖାପାଖି ଲାଗିଗଲାଣି ବର୍ତ୍ତମାନ ପାଣି। ଆଉ ଯଦି ପୁଣି ବର୍ଷା ହୁଏ କିମ୍ବା ପାଣି ଆସେ ତେବେ ନିହାତି ଭାବରେ ସେତୁ ଉପରେ ପାଣି ଯିବ ଏବଂ ବାହ୍ୟ ଜଗତରୁ 7 ପଞ୍ଚାୟତ ବିଚ୍ଛିନ୍ନ ହେବାକୁ ଯିବ। ତେବେ ୟାର ଭିତରେ ଆମେ ସେଇ ଘୋଡ଼ାବର ଗ୍ରାମରେ ଅଛୁ, ଯେଉଁଠି ଆମେ ଏକ ଚାଷ ଜମିରେ ଅଛୁ, ଯେଉଁଠି ଚାଷ ଜମିରେ ବର୍ତ୍ତମାନ ଚାଷୀ ତା'ର ଚିନ୍ତାରେ ରହିଛି ନା ପାଣି ଯଦି ଅଧିକ ବଢ଼େ ତ ନିହାତି ଭାବରେ ତା'ର ଯେଉଁ ସୁନାର ଫସଲ ନଷ୍ଟ ହେବାକୁ ବସିଛି। ତେବେ ଇଏ ହେଉଛି ସେଇ ଘୋଡ଼ାବର ଗ୍ରାମର ଯେଉଁ ଚାଷ ଜମି ଅଛି, ଦେଖିପାରୁଥିବେ ପନିପରିବା ଫସଲର ଜମିରେ ଆମେ ଅଛୁ, ଯେଉଁଠି ଚାଷୀ ତା'ର ସୁନାର ଫସଲ ଜହ୍ନି କଥା କୁହନ୍ତୁ, କାକୁଡ଼ି କଥା କୁହନ୍ତୁ, ଭେଣ୍ଡି କଥା କୁହନ୍ତୁ, ଏସବୁ ଲଗାଇ ନିଜର ପରିବାର ପୋଷଣ କରିଥାଏ। ତେବେ ଯେତେବେଳେ ମୁଣ୍ଡ ଉପରେ ବର୍ତ୍ତମାନ ଆସିକି ବନ୍ୟା ଜଳ ପହଞ୍ଚିଛି ତେବେ ନିହାତି ଭାବରେ ଗୋଟେ ଭୟ ସଞ୍ଚାର ହୋଇଛି। ଯଦି ପାଣି ଆଉ କିଛି ଫୁଲେ, ମହାନଦୀ ପାଣି ଫୁଲେ, ତାହେଲେ ନିହାତି ଭାବରେ ତାଙ୍କ ସୁନାର ଫସଲ ନଷ୍ଟ ହେବାକୁ ଯାଉଛି। କେବଳ ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ମହାନଦୀରେ ବନ୍ୟା ଆସିଲେ ସେମାନଙ୍କର ଏଇ ଦୁଃଖ ସବୁବେଳେ ସେ ବନ୍ୟାକୁ ସାମ୍ନା କରନ୍ତି। ଆଜ୍ଞା, ଏବେ ମହାନଦୀରେ ପାଣି ତ ଏବେ କମିଛି, 2 ଗେଟ୍ ବନ୍ଦ ଅଛି, କିନ୍ତୁ ପାଖାପାଖି ଆପଣ ପାଣି ବି ଗହୀରକୁ ଯାଉଛି, ପାଣି ଯାଉଛି। ଆଜ୍ଞା, ଏହା କଲେ ଯଦି ୟା ଭିତରେ ଅଧିକ ଆସେ ଏ ଭେଣ୍ଡି କ'ଣ, ମକା କ'ଣ, ଜହ୍ନି, କଖାରୁ, ଧାନ ସବୁ ଲସ୍ ହେବ, କିଛି ରହିବନି, ସଢ଼ିଯିବ। ଆଉ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବର୍ଷ ହେଉଛି। କେମିତି କ'ଣ ରୋଜଗାର କେମିତି ହେବ? ସବୁବେଳେ କ'ଣ ତ ନଦୀ ଯେତେବେଳେ ଗଲେ ଆଉ ଲୋକ କର୍ଜରେ ଇଏ ଆଉ ବୁଢ଼ୁଛନ୍ତି ଆଉ କ'ଣ, ଆଉ ଲାଭ କ'ଣ ହେଉଛି ସେଥିରେ? କିଛି ନାହିଁ। ଆଚ୍ଛା, ପ୍ରତ୍ୟେକ ବର୍ଷ ଯେଉଁ ବନ୍ୟା ଆସିକି ପାଣି ଆପଣଙ୍କ ବିଲରେ ଯାଏ, ଯେଉଁ ନଷ୍ଟ ହୁଏ, କିଛି କ୍ଷତିପୂରଣ ମିଳେ? ନାଇଁ, ମୁଁ କେଉଁ କ୍ଷତିପୂରଣ ମିଳୁଛି, ଏରା ମିଳୁନି କିଛି। ଆଜ୍ଞା ଆଜ୍ଞା, ଏବେ ଆଜ୍ଞା ତ ହୁଳୁହୁଳା ପାଖରେ ଅଛି, ମହାନଦୀ ଯେଉଁ ପ୍ରବାହିତ ହେଉଛି ସେ ହଠାତ୍ ମାଡ଼ି ଆସୁଛି। ଏମାନେ ସବୁ ଚାଷୀବନ୍ଦୀ ଲୋକ, ଏମାନେ କରଜ ବାରଜ କରିକି ଆଣିକି ଚାଷ କରିଛନ୍ତି, ପ୍ରାୟ କିଏ ଲକ୍ଷେ କିଏ 1.5 ଲକ୍ଷ ଏମିତି କରଜ କରି। ଆପଣ କେତେ କରଜ କରିଛନ୍ତି, କ'ଣ ଲଗାଇଛନ୍ତି? ମୋର ଏଇଠି ଭେଣ୍ଡି କାକୁଡ଼ି ଜହ୍ନି ଲଗାଇଛି ଆଉ କ'ଣ, କିନ୍ତୁ ଆମର ଏଇ ତ କିଛି ପୂର୍ବତନ ଯେଉଁ ଥିଲେ ସରକାର, ତାହା ମଧ୍ୟ କିଛି ତା'ର ବିକଳ୍ପ କଲେ ନାହିଁ। ଆଉ ନୂତନ ସରକାର ଆସୁଛନ୍ତି, ଦେଖିବା କ'ଣ ସେ କରୁଛନ୍ତି। ତ ଆମେ ତାଙ୍କୁ କହିବୁ ଯେ ଆମର ଏଇ ଅଞ୍ଚଳବାସୀଙ୍କ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା କଲେ ଚାଷୀମାନେ ଉପକୃତ ହେବେ। ସଜାଗ କେତେ ଅଛନ୍ତି ବନ୍ୟା ପାଣି ଯେଉଁ ଆସିବ? ଏଥିରେ ତ ସଜାଗ ରହିବାର କିଛି ଉପାୟ ନାହିଁ ଆମ ପାଖରେ, ନା ବନ୍ଧ ଅଛି ନା ବାଡ଼ ଅଛି ଯେ ଆମେ ଟିକେ ବାଲି ବସ୍ତା ପକାଇଦେବା ଯେ ପାଣି ଅଟକିଯିବ, ତାହା ବି ତା'ର କିଛି ନାହିଁ। ସେଠି ବ୍ରିଜ୍ ଉଚ୍ଚା ହେବା ଦରକାର, ଇଏ ବ୍ରିଜ୍ଟା ଆହୁରି ଉଚ୍ଚା ହେବା ଦରକାର, ନିହାତି 15-20 ଫୁଟ ଉଚ୍ଚା ହେବା ଦରକାର। ତା'ପରେ ତା'ର ବିକଳ୍ପ ବ୍ୟବସ୍ଥା ପାଇଁ କିଛି ବାଟ ରଖିବାର ଅଛି, ମାନେ ପାଣିଟା ଯେମିତି ନ ଆସିବା ପାଇଁ, ଏଇଭଳିଆ ବ୍ୟବସ୍ଥା କଲେ ଯଦି ଚାଷୀ ଉପକୃତ ହୋଇପାରିବେ। ମହାନଦୀରେ ଯେଉଁ ଶାଖା ନଦୀ ଅଛି, ଯେଉଁ ହୁଳୁହୁଳା, ସେ ହୁଳୁହୁଳାର ପାଣି ବର୍ତ୍ତମାନ ଛୁଇଁଲାଣି ଆପଣଙ୍କ ସେତୁକୁ, ଯଦି ପାଣି ଆଉ ବର୍ଷା ଅଧିକ ହୁଏ ତ ନିହାତି ଭାବେ ଆପଣଙ୍କ ଫସଲରେ ପାଣି ପଶିବ। ପ୍ରତ୍ୟେକ ବର୍ଷ ଏମିତି ହୁଏ? ପ୍ରତ୍ୟେକ ବର୍ଷ ଏମିତି ଇଏ ହେଉଛି, ଆମେ ଟଙ୍କା ପଇସା ଖର୍ଚ୍ଚ କରିକି ଆମେ ଇଏରେ ଆମେ ଡକେବଳ ହେଉଛୁ, ଆଉ କ'ଣ କରିବୁ? ଏବେ କେତେ ସଜାଗ ଅଛନ୍ତି ପାଣି ଆସିବାର ଅଛି? ପାଣି ଆସିଲେ ତ ସବୁ ଯିବ, ଆଜ୍ଞା, ଧାନ ଯିବ, ଯେଉଁ ଜହ୍ନି, ଯେଉଁ ବୁଦ୍ଧି, ବାଇଗଣ, କଖାରୁ ସବୁ ତ ଏରାକ ଯିବ ହେରି ନା? ଆଜ୍ଞା, ଯିବ ହେରି। କେତେ ଫସଲ ଲଗେଇଛନ୍ତି ଆପଣ? ମୁଁ ଲଗେଇଛି ଏକରେ ମୋର 50,000 ଟଙ୍କା କରଜ। ଆଜ୍ଞା, ଆଉ କୁଆଡ଼େ ଆଣିବୁ, କ'ଣ କରିବି? ଏବେ କ'ଣ କରିବି, ଏମିତି କରଜ ବାଧ ହେଇକି ଶେଷକୁ ମରିବୁ, ଆଉ କ'ଣ କରିବି? ଆଜ୍ଞା, ଖୋଲା କଥା ନା ଆଉ। ପୂର୍ବ ସରକାରରେ ଆଜ୍ଞା ଆପଣଙ୍କୁ କିଛି ମିଳୁଥିଲା? କିଛି ମିଳୁନି ଆମକୁ। ଆଜ୍ଞା, ଆମକୁ ଆପଣଙ୍କୁ କହିଲେ ଆମେ ଯାହା କବେଲା ନୁଣ ପତ୍ର ଆଣିଥିଲୁ, ଇଏ ହେଉନି, ଆପଣ ଇଏ କଲେ ଯେଉଁ ପଟା କଲେ, ଆମେ ବି ଆମର ପଟା ହେଇନି, ପଟା କରିବାକୁ ଫେରି ଟାଇମ୍ ଦରକାର, ଆଉ ସେଥିରେ ଆମକୁ ନୁଣ ଦେଉନାହାନ୍ତି, ଆଉ କ'ଣ? ଏଇ ଯେଉଁ ପାଣି ଯଦି ପଶେ ନଷ୍ଟ ହୋଇଯିବ, ସବୁ ନଷ୍ଟ ହୋଇଯିବ। ତେବେ ଶୁଣୁଥିଲେ ଆମ ସହିତ ଅଞ୍ଚଳର ଚାଷୀ ଯୋଡ଼ି ହୋଇଥିଲେ, କହୁଥିଲେ ତାଙ୍କ ଦୁଃଖ କଥା ଯେ ପୂର୍ବ ସରକାରରେ କେଉଁଭଳି ଭାବରେ ବନ୍ୟାରେ ଯାହା କ୍ଷତି ହୁଏ ତାଙ୍କ ସୁନାର ଫସଲ, ତା'ର କ୍ଷତିପୂରଣ ମିଳେ ନାହିଁ। ଏବେ ରାଜ୍ୟରେ ନୂଆ ସରକାର ଆସିଛି, ପୁଣି ପୁନର୍ବାର ଯଦି ମହାନଦୀରେ ପାଣି ଫୁଲେ, ଉପର ମୁଣ୍ଡରେ ବର୍ଷା ହୁଏ, ତାହେଲେ ନିହାତି ଭାବରେ ତାଙ୍କ ଏଇ ସୁନାର ଫସଲରେ ପାଣି ବସିବ ଏବଂ ପୁଣି ନଷ୍ଟ ହେବ। ଏବେ ଚାଷୀ କରଜ ବାରଜ କରି ଯେଉଁ ଫସଲ ଲଗାଇଛି ତାହା ବୁଡ଼ିଆକୁ ବସିବ, ତା'ର ପରିବାର ପୋଷଣରେ ନିହାତି ଭାବରେ କେଉଁଠି ନା କେଉଁଠି ବ୍ୟାଘାତ ସୃଷ୍ଟି ହେବ। ତେଣୁ ନୂଆ ସରକାରକୁ ନିବେଦନ କରିଛନ୍ତି, ଯଦି ମହାନଦୀରେ ଅଧିକରୁ ଅଧିକ ପାଣି ଆସେ, ଏ ଫସଲ ନଷ୍ଟ ହୁଏ, ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ବାଙ୍କୀରୁ କରୁଣଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
जदि आपन को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।